ତମର ପ୍ରତିଶ୍ରୁତି ଅନୁସାରେ ଆମେ ଚାଷ କଲୁ, ଅଥଚ ଆମଠୁ ତ ଆପଣ ମଞ୍ଜି ଏପର୍ଯ୍ୟନ୍ତ ନେଉନାହାନ୍ତି। ଆମେ ବର୍ତ୍ତମାନ କେମିତି ଆମ ଏଇ ସୋସାଇଟି ଆଉ ଗୋଷ୍ଠୀରୁ ଯେ ପଇସା ହଜାର ହଜାର ଟଙ୍କା ଆମେ ଆଣିଛୁ, ଆମେ ତାକୁ କେମିତି ଶୋଇଯିବୁ? ତାପରେ ଆପଣମାନେ ଦେଖନ୍ତୁ, ପ୍ରତିବର୍ଷ ଯାହା ହଉ ଆମେ ମଞ୍ଜି ଯାଉ, ମଞ୍ଜି ଦିଆଯାଏ। ଏବର୍ଷ ଜୁଲାଇ ମାସ ଲାଷ୍ଟ ହେଇଗଲା, ମଞ୍ଜିର ମର୍ସରୀ ବଢ଼ିଗଲା। ସେମାନେ କହୁଛନ୍ତି ଯେ ମର୍ସର ଅଧିକ ହେଲା ଆମେ ମଞ୍ଜି ନେବୁ ନାହିଁ। କାହିଁକି ସେମାନେ କାହିଁ ଅବହେଳା କଲେ? ମଞ୍ଜି କାହିଁକି ସେମାନେ ନେବେନି? ବାଡ଼ିରେ ସୂର୍ଯ୍ୟମୁଖୀ ଫସଲ କରି ଦୁଇ ପଇସା ରୋଜଗାର କରିବା ଆଶାରେ ଭଦ୍ରକ ଜିଲ୍ଲାର ଅନେକ ଚାଷୀ କରିଥିଲେ ଫସଲ। ନାନା ଅସୁବିଧା ପରେ ବି ଏକର ଏକର ଫସଲ ହେଲା। ମଞ୍ଜିକୁ ବସ୍ତାରେ ଭର୍ତ୍ତି କରି ସାଇତି ରଖିବା ସହିତ ଭଲ ଉପାର୍ଜନ ପାଇଁ ଆଶା ବାନ୍ଧିଥିଲେ ଚାଷୀ। ହେଲେ ଅମଳର ଚାରି ମାସରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ବି ଯେମିତିକି ସେମିତି ରହିଛି ମଞ୍ଜି। ସରକାରଙ୍କ ଘୋଷଣା ପରେ ବି ଉଠିପାରୁନି ସୂର୍ଯ୍ୟମୁଖୀ ମଞ୍ଜି। ଆଜି କାଲି କହି ଦିନ ଗଡ଼ାଉଛନ୍ତି ସରକାର, କେବେ ଉଠିବ ମଞ୍ଜି ସେହି ଚିନ୍ତାରେ ସମସ୍ତେ। ସରକାର କହିଥିଲେ ତମେ ଚାଷ କର, ଆମେ ମଞ୍ଜି ବିକ୍ରିର ସମସ୍ୟା ନାହିଁ, ମଞ୍ଜି ବିକ୍ରି ହୋଇଯିବ। ଦେଖିଲାବେଳକୁ ବର୍ତ୍ତମାନ ସୁଦ୍ଧା ମଞ୍ଜି ବିକ୍ରି ହେଉନାହିଁ। ଚାଷୀ ସବୁ ଗରିବ ଚାଷୀ ଧାର କରଜ କରିକି ଚାଷ କରୁଛନ୍ତି, ଦେଖିଲାବେଳକୁ ମଞ୍ଜି ଯଦି ଠିକ୍ ଟାଇମ୍ରେ ବିକ୍ରି ନ ହେବ ଚାଷୀ ନିହାତି ହଇରାଣ ହେଉଛି। ସରକାର ତ କହୁଛନ୍ତି ଯେ ଚାଷୀଙ୍କ ପାଇଁ ସବୁ କରୁଛନ୍ତି, ଦେଖିଲାବେଳକୁ ଚାଷୀ ବର୍ତ୍ତମାନ ସୁଦ୍ଧା ଚାଷୀ ହଇରାଣ ହେଉଛି ସବୁବେଳେ। ବର୍ତ୍ତମାନ ମୁଁ ଏତେ ଅସୁବିଧା ସମ୍ମୁଖୀନ ହେଉଛି ଯେ ବର୍ତ୍ତମାନ ଗୋଷ୍ଠୀ ସୋସାଇଟି ବ୍ୟାଙ୍କ ମାଧ୍ୟମରେ ପଇସା ଆଣିକି ହଜାର ହଜାର ଟଙ୍କା ଆମେ ଖର୍ଚ୍ଚ କରୁଛୁ, ଆମେ ସେମାନଙ୍କ ପଇସା ଦେଇପାରୁନାହୁଁ କ'ଣ ପାଇଁ? ଯଦି ଆପଣଙ୍କ ପ୍ରତିଶ୍ରୁତି ଦେଲେ କାହିଁକି ପ୍ରତିଶ୍ରୁତି ଆପଣଙ୍କ ସମାଧାନ କାହିଁ କରୁନାହାନ୍ତି? କ'ଣ ପାଇଁ ଆପଣ କରୁନାହାନ୍ତି? କାହିଁକି ପ୍ରତିଶ୍ରୁତି ଦେଉଛନ୍ତି? ହଁ ତମେ ଚାଷ କର, ଆମେ ମଞ୍ଜି ନେବୁ। ମଞ୍ଜି ତ ଜୁନ୍ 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 ପୂର୍ବରୁ ମଞ୍ଜି ଯାଏ, ଏବର୍ଷ କାହିଁକି ଜୁଲାଇ ହେଲା? କ'ଣ ପାଇଁ ଜୁଲାଇ ହେଲା? ତାହେଲେ ଆମେ ବର୍ତ୍ତମାନ ଆମେ କ'ଣ କରିବୁ? ଆପଣ ବିଷ ଖାଇ ମରିବୁ? ମଞ୍ଜି ଯଦି ନ ଉଠେଇବ ତାହେଲେ ଆତ୍ମହତ୍ୟା କରିବା ପାଇଁ ଚାଷୀ ମଧ୍ୟ ଉଦ୍ୟମ କରିସାରିଲେଣି। ତେରସ୍ତା ଏଭଳିଆ ଜଣେ ଚାଷୀ ବିଷ ଖାଇକି ମରିଥିଲା, ମରି ନାହିଁ ବଞ୍ଚିଗଲା, କିନ୍ତୁ ମରିଯାଇ ଥାଆନ୍ତା ଯଦି ଏବେ ଆଜି ସାତ ଆଠ ଦିନ ଭିତରେ ଯଦି ପ୍ରଶାସନ ଉଠେଇବା ବ୍ୟବସ୍ଥା କରିବ ତାହେଲେ ଚାଷୀମାନେ ବହୁତ ଉପକୃତ ହେବେ। ବାସୁଦେବପୁର ବ୍ଲକର ଇରମ, ସଦେଇପଡ଼ା, ଭାତପଡ଼ା, ଅଢୁଆଁ, ପଢୁଆଁ, ନୂଆଗାଁ, ଉହାଡ଼, କୁମାରପୁର, ଚୂଡ଼ାମଣି, ଆର୍ତୁକା ଆଦି ସ୍ଥାନମାନଙ୍କରେ ଶହ ଶହ ଚାଷୀ ସୂର୍ଯ୍ୟମୁଖୀ ଚାଷ କରିଥିଲେ। ସରକାରଙ୍କ ପକ୍ଷରୁ ଚାଷୀଙ୍କୁ ମିଳିଥିବା ପ୍ରତିଶ୍ରୁତିରେ ଏହି ସୂର୍ଯ୍ୟମୁଖୀ ଚାଷକୁ ଆପଣେଇ ନେଇଥିଲେ ଚାଷୀ। ହେଲେ ପ୍ରତିଶ୍ରୁତି ଦେଇ ଠକି ଦେଇଛନ୍ତି ରାଜ୍ୟ ସରକାର। ମଞ୍ଜି ନେବା ସମୟରେ ଧରାଛୁଆଁ ଦେଉନାହାନ୍ତି କେହି, ଫଳରେ ଅମଳର ଦୀର୍ଘ ଚାରିମାସ ପରେ ବି ବିକ୍ରି ହେଉନି ମଞ୍ଜି। ତେବେ ଧାର କରଜ କରି ଚାଷ କରିଥିବା ଚାଷୀ କେମିତି ସୁଝିବ ଋଣ, ତାକୁ ନେଇ ଚିନ୍ତାରେ। ଏବେ ଆମର ମଞ୍ଜି ବିକ୍ରି କରିବା ପାଇଁ ଆମେ ବଡ଼ ମାନେ ଅସୁବିଧାର ସମ୍ମୁଖୀନ ହେଉଛୁ। ଏଇଥିପାଇଁ ବର୍ଷା ଦିନ ପଳେଇ ଆସିଲାଣି, ଏବେ ମଞ୍ଜିର ଆମର ମଏଶ୍ଚର ବଢ଼ିଗଲାଣି। ମଏଶ୍ଚର ବଢ଼ିଯିବାକୁ ସେମାନେ କହୁଛନ୍ତି ତୁମର ମଞ୍ଜି ବର୍ତ୍ତମାନ ମଏଶ୍ଚର ଅଧିକା ହେଲାଣି, ଆମେ ଆଉ ତୁମ ମଞ୍ଜି ନେବୁନି। ଆମେ ବର୍ତ୍ତମାନ କ'ଣ କରିବୁ? ତୁମେ ଖରାଦିନର ଆମ ମଞ୍ଜିଟାକୁ ଯଦି ତୁମେ ନେଇଯାଆନ୍ତ ଆମର ସେଇଟା ମଏଶ୍ଚର ଆଉ ଠିକ୍ ରୁହନ୍ତା। ବର୍ତ୍ତମାନ ବର୍ଷା ହେଲା ବେଳକୁ ମଏଶ୍ଚର ଅଧିକା ଦେଖାଉଛି, ଆଉ ମଞ୍ଜି ସେମାନେ କିଣିଥିଲେ ଯାହାକି ସୋସାଇଟି ମାଧ୍ୟମରେ ଦୁଇଟା ଗାଡ଼ି ସୋସାଇଟିକି ଫେରାଇ ଦେଇଛନ୍ତି। ଜୁଲାଇ ମାସ ହେଲାଣି ମଞ୍ଜିଟା ନେଉନାହାନ୍ତି, ଆମେ ଲୋନ୍ କରିକିରି ଆଣିକିରି ଚାଷ କରିଥିଲୁ, ସୋସାଇଟିରୁ ହଉ ବା ଗୋଷ୍ଠୀରୁ ହଉ ଆଣିକିରି ଚାଷ କରିଥିଲୁ, ତଥାପି ଆମେ ଲୋନ୍ ସୁଝିମୁ କେମିତି? ଆମକୁ ଆସିକି ଗୋଷ୍ଠୀବାଲା ବାରମ୍ବାର ମାଗୁଛନ୍ତି, ଆମେ ପଇସା ଦେଇପାରୁନୁ। ସୂର୍ଯ୍ୟମୁଖୀ ନାଫେଡ଼ ଆଉ ମାର୍କଫେଡ଼ ମାଧ୍ୟମରେ ସୋସାଇଟିକୁ ଏଜେଣ୍ଟ କରିକି ସେମାନେ ଉଠେଇବା କଥା, ସେମାନଙ୍କର କୋପରେସନର ବହୁତ ଅଭାବ ଯୋଗୁଁ ଚାଷୀ ଆଉ ସମବାୟ ସମିତି ଦୁର୍ଦ୍ଦଶା ଭୋଗୁଛନ୍ତି। ସୂର୍ଯ୍ୟମୁଖୀ ଭଳି ଲାଭଦାୟକ ଫସଲ କରିବା ପାଇଁ ସରକାରୀ ସ୍ତରରେ ମଞ୍ଜି ଯୋଗାଇ ଦିଆଯାଉଛି, ହେଲେ ଠିକ୍ ସମୟରେ ମଞ୍ଜି ବିକ୍ରି ପାଇଁ ପଦକ୍ଷେପ ନ ନିଆଯାଉଥିବାରୁ ସୂର୍ଯ୍ୟମୁଖୀ ଚାଷ ପ୍ରତି ଚାଷୀ ବିମୁଖ ହେଉଥିବା ଦେଖିବାକୁ ମିଳିଲାଣି। ବାସୁଦେବପୁରରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।